ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦାଦା ନୁହଁ କି ପିଇସା ନୁହଁ, ମୁଁ ଆପଣମାନଙ୍କ ଓଡ଼ିଆ ଭାଇଟେ। ଚାଲ, ଆମେ ଓଡ଼ିଶା ଲୋକଙ୍କୁ କିଛି ଶିଖେଇବା ଆଉ ନିଜେ କିଛି ଶିଖିବା। ତ ଡେରି କାହିଁ କରିବା? ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ବାସୁଦେବପୁର ବୋଲି ଗୋଟେ ଗାଁ ଥିଲା। ସେ ଗାଁର ଜମିଦାର ରାମଚନ୍ଦ୍ର ପ୍ରଧାନ ଆଉ ତାଙ୍କ ସ୍ତ୍ରୀଙ୍କ ନାମ ସୁଲୋଚନା ପ୍ରଧାନ। ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲା। ପୁଅର ନାଁ ଅଜୟ ଆଉ ଝିଅର ନାଁ ପୂଜା। ଅଜୟ ଭୁବନେଶ୍ୱରରେ ରହି ପାଠ ପଢୁଥିଲା, ପୂଜା ଗାଁରେ ରହି ପାଠ ପଢୁଥିଲା। ଛୁଟି ହେଲେ ଅଜୟ ଗାଁକୁ ଆସେ, ଛୁଟି କାଟି ପୁଣି ପଢିବାକୁ ଭୁବନେଶ୍ୱର ଚାଲି ଯାଉଥିଲା। ହେଲେ ରାମବାବୁଙ୍କ ପୁଅ ତାଙ୍କ ଗାଁର ବିଜୁ ନାୟକ ଝିଅ ସାଜିକୁ ଭଲ ପାଉଥିଲା ଆଉ ସାଜି ବି ଅଜୟକୁ ବହୁତ ଭଲ ପାଉଥିଲା। ଅଜୟ ଯେବେ ଗାଁକୁ ଆସେ, ସାଜି ପାଇଁ କିଛି ନା କିଛି ନେଇକି ଆସେ। ଏଇ କଥା ଅଜୟର ଭଉଣୀ ପୂଜା ଜାଣିଥିଲା। କିଛି ବର୍ଷ ଗଲା ଆଉ ଅଜୟ ପାଠ ପଢ଼ା ସାରି ଗାଁକୁ ଆସି ରାମବାବୁଙ୍କ ବ୍ୟବସାୟରେ ସାହାଯ୍ୟ କଲା ଆଉ ସାଜି ଅଜୟର ଭଲ ପାଇବା ଏମିତି ଚାଲିଥିଲା। କିଛି ମାସ ପରେ ରାମବାବୁ ପାଖ ଗାଁର ମୁଖିଆ ଝିଅ ସହ ଅଜୟର ବାହାଘର କରିବାକୁ ଅଜୟକୁ କହିଲେ। କିନ୍ତୁ ଅଜୟ ରାମବାବୁଙ୍କୁ କିଛି କହିଲାନି, ସିଧା ମାଙ୍କୁ ଯାଇ କହିଲା, "ମୁଁ ଆମ ଗାଁ ସାଜିକୁ ଭଲ ପାଉଛି ଆଉ ତାକୁ ବାହା ହେବି।" ସୁଲୋଚନା ମ୍ୟାଡ଼ାମ ଯାଇ ରାମବାବୁଙ୍କୁ କହିଲେ। ତାପରେ ରାମବାବୁ ପୁଅ ଅଜୟକୁ ଡାକିଲେ ଆଉ ସିଧା ସିଧା କହିଲେ, "ଦେଖ, ସେ ଝିଅ ହଉଛି ଛୋଟ ଜାତିର ଆଉ ଆମେ ଜମିଦାର ଘରର। ଆମେ ସେ ଝିଅ ସହ ତୋର ବାହାଘର କରିପାରିବୁ ନାହିଁ।" କିନ୍ତୁ ଅଜୟ ବି ବହୁତ ଜିଦିଆ ଥିଲା। ସେ ବି କହିଲା, "ବାହା ହେବି ତ କେବଳ ସାଜିକୁ ହିଁ ବାହା ହେବି।" ତାପରେ ରାମବାବୁ ଏ କଥା ଶୁଣି ବିଜୁ ନାୟକ ଘରକୁ ଯାଇ କହିଲେ, "ତୋ ଝିଅକୁ କହ ମୋ ପୁଅ ସହ ମିଶିବ ନାହିଁ, ନହେଲେ ଗାଁରେ ନିଆଁ ପାଣି ବନ୍ଦ କରିଦେବି।" ମୁଖିଆ କଥା ଶୁଣି ସାଜିର ବାପା ସାଜିକୁ ଘର ବାହାରକୁ ଛାଡ଼ିଲେ ନାହିଁ। ଅଜୟ ଆଉ ସାଜିର ଦେଖା ହବା, କଥା ହବା ବନ୍ଦ ହେଇଗଲା। ଆଉ ସାଜି କଥା ଭାବି ଭାବି ଅଜୟ ଖାଇବା ପିଇବା ଠିକ ସେ କରିଲା ନାହିଁ। ତାପରେ ଅଜୟ ସବୁଦିନ ଭଳିଆ ତାଙ୍କ ଫ୍ୟାକ୍ଟ୍ରି ଯିବାକୁ ଗାଡ଼ି ଧରି ବାହାରିଲା। କିନ୍ତୁ ରାସ୍ତାରେ ଅଜୟର ଆକ୍ସିଡେଣ୍ଟ ହେଇଗଲା। ଏଇ କଥା ରାମବାବୁ ଶୁଣି ସେଠିକୁ ଯାଇ ଅଜୟକୁ ହସ୍ପିଟାଲ ନେଲେ। ସେଠି ଡକ୍ଟର କହିଲେ, "ତମ ପୁଅର ଦେହ ବହୁତ ଖରାପ ଅଛି। ତାକୁ 2 ଦିନ ବ୍ଲଡ ଦେବାକୁ ପଡ଼ିବ। ଆପଣ ଆରେଞ୍ଜ କରନ୍ତୁ।" ଏ କଥା ଶୁଣି ରାମବାବୁ ବହୁତ କଷ୍ଟରେ ଗୋଟେ ଦିନ ବ୍ଲଡ ଆରେଞ୍ଜ କରିଦେଲେ, କିନ୍ତୁ ଦ୍ୱିତୀୟ ଦିନ ଆରେଞ୍ଜ କରିପାରିଲେ ନାହିଁ। ଏ କଥା ଗାଁରେ ଲୋକ ସବୁ ଜାଣିଲେ। ଆଉ ସାଜି ଏ କଥା ଶୁଣୁ ଶୁଣୁ ସିଧା ଯାଇ ହସ୍ପିଟାଲରେ ରାମବାବୁଙ୍କୁ କହିଲା, "ମୁଁ ବ୍ଲଡ ଦେବି।" ପରେ ସାଜି ବ୍ଲଡ ଦେଲା ଆଉ ଅଜୟକୁ ବ୍ଲଡ ଦିଆଗଲା। ତ ବନ୍ଧୁଗଣ, ବ୍ଲଡ ବେଳେ ଏଠି ରାମବାବୁ ଛୋଟ ଜାତି କି ବଡ଼ ଜାତି ଦେଖିଲେ ନାହିଁ। କିନ୍ତୁ ବାହାଘର ବେଳେ ସାଜି ଛୋଟ ଜାତିର କହିଲେ। କ'ଣ ପାଇଁ ଭାଇ? ଆମକୁ ଭଗବାନ ମଣିଷ କରି ଏ ଦୁନିଆକୁ ପଠେଇଛନ୍ତି। ଏସବୁ ଭେଦଭାବ ଆମେ କରୁଛନ୍ତି। ଆମେ ଆସିକି 2025ରେ ପହଞ୍ଚିଲେଣି, କିନ୍ତୁ ଆଜି ବି ସେଇ ଜାତି ପ୍ରଥାକୁ ନେଇ କିଛି ଲୋକ ଦେଖୁଛନ୍ତି। ଭାଇ, ଦୟା କରିକି ଏସବୁକୁ ଛାଡ଼ ଆଉ ସମସ୍ତଙ୍କ ସହ ଖୁସିରେ ରୁହ। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।